ଯେତେବେଳେ ବିପଦ ଆସେ କେହି ଆମ ସାଙ୍ଗରେ ନଥାନ୍ତି। କାହିଁକି ଜାଣିଛନ୍ତି? ସମସ୍ତଙ୍କର ସ୍ୱାର୍ଥ ଥାଏ। ଆମେ କାହାର କାମରେ ଆସିବା ସେଥିପାଇଁ ସିଏ ଆମକୁ ଭଲ ପାଏ, ଆମର ଆଦର କରେ, ଆମକୁ ସ୍ନେହ କରେ। କାହିଁକି ନା କୌଣସି ବି ପ୍ରକାର ହେଉ ଆମେ ତାକୁ ସୁଖ ପହଞ୍ଚୁ, ସେଥିପାଇଁ ସେ ଆମକୁ ଭଲ ପାଏ, ସେ ଆମକୁ ସ୍ନେହ କରେ, ଆମକୁ ଆଦର କରେ, ଆମକୁ ଯତ୍ନ କରେ। ମୋତେ ଗୋଟେ କଥା କୁହନ୍ତୁ, ଆମେ ଯେତେବେଳେ ବୁଢ଼ା ହେଇଯାଉ କିମ୍ବା ରୋଗଗ୍ରସ୍ତ ହେଇଯାଉ, କିଛି ଗୋଟେ ବିମାର ଆସିଯାଏ, ଆମେ ଯେତେବେଳେ ବେଡ଼୍ରେ ପଡ଼ିକି ରହୁ, ଆମକୁ ଯେତେବେଳେ ବହୁତ ଦିନ ପଡ଼ିଲା ପରେ ଆମ ଯେତେବେଳେ ଶରୀର ସଢ଼ିବା ଆରମ୍ଭ ହୁଏ, ଆମକୁ କେତେଜଣ ଭଲ ପାଆନ୍ତି? ଆମକୁ କେତେଜଣ ଭଲ ପାଆନ୍ତି? ଆମକୁ କେତେଜଣ ଆଦର କରନ୍ତି? କେତେଜଣ ଯତ୍ନ କରନ୍ତି? ଲୋକ ଛୁଇଁବା ତ ଦୂରର କଥା, ଦେଖିବାକୁ ବି ପସନ୍ଦ କରିବେନି। କାହିଁକିନା ଆମେ କୌଣସି କାମକୁ ନୁହଁ। ଭଗବାନ ତ କେବଳ ଜଣେ ହିଁ ଆମକୁ ଭଲ ପାଆନ୍ତି, ସିଏ ହେଉଛନ୍ତି ଭଗବାନ। ବାସ୍, ଆଉ କେହି ବି ଆମକୁ ଭଲ ପାଆନ୍ତିନି ବିନା ସ୍ୱାର୍ଥରେ। ରାଧେ ରାଧେ।